ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇ ଉଠିଥିଲା ଗାଁଠୁ ସହର। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଉତ୍ସବ ମୁଖର ଶୈବପୀଠ। ଏହି ପରିପ୍ରେକ୍ଷୀରେ ଗତକାଲି ରାତିରେ ବଲାଙ୍ଗୀର ସହରର ଶାନ୍ତିପଡ଼ାସ୍ଥିତ ଚନ୍ଦ୍ରଶେଖର ଶୈବପୀଠ ମଧ୍ୟ ଭକ୍ତଙ୍କ ଭିଡ଼ରେ ଉଛୁଳି ପଡ଼ିଥିଲା। ଭକ୍ତି ଓ ଉତ୍ସାହର ସହ ଶୈବ ପୂଜନରେ ମନୋନିବେଶ କରିଥିଲେ ଶ୍ରଦ୍ଧାଳୁ ଓ ଭକ୍ତଗଣ। ନୀତିକାନ୍ତି ଅନୁସାରେ ପୂଜକମାନେ ପୂଜନ କର୍ମ ତୁଳାଇଥିବା ବେଳେ ନିର୍ଦ୍ଧାରିତ ସମୟରେ ଗତ ରାତିରେ ଉଠିଛି ମହାଦୀପ। ମହାଦୀପ ଉଠିବା ବେଳେ ଭକ୍ତଙ୍କ ଆବେଗପୂର୍ଣ୍ଣ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଶୈବପୀଠ।